कल गोटे अध घंटा अच्छे मैंने वीडियो रे टिके बेसना तो आपण मैं समस्त देखिए शेयर लाइक करके कमेंट करबे आ कोन जे हां सब्सक्राइब करबे मम्मी नहीं है मम्मी मम्मी क्या बोलूं क्या बोलो मम्मी मम्मी क्या बोलते हैं सुन खोल मम्मी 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 से जा जा कौन बच्चा एवं बर्तमान जोटा कि आम भाणीजी स्वामी घर को एंट्री करवा हूँ तो घर भर देखा कमी कौन रोसे घर कि रही कौच कि भल रही हाँ बहुत दिन पर आसली तो साई रही बुलवा बाघ मारी साई कमी साई साई एक्सप्लोर कर देखा साई कमी कौन अच्छे बेसिकाली एटारे मैंने आई थिंक 300-400 घर हम मिक्स रुहति बहुत भल लगे आगे तो अनेक थर आसी बट साई भर के बसनी जी साई टे बुल आस फाइनाली गुरुजी प्रतिमूर्ति पहुँचली आ देखा बहुत इच्छा थी आसुली बट के आसी नी ये तो यार गुरुजी स्टैचू अच्छे जैकि सबर समाज कल्याण पितामह कह चले तो स्टैचू को आसली देखल तो जुआ चलन तो आउट साइ एक्सप्लोर करवा कारण नुआ नुआ जगह गल नुआ नुआ जगह बुलिक आसवा
ଏଇଟା ହେଉଛି ବାଘମାରୀ ପଞ୍ଚାୟତ ଅଫିସ୍, ଏଇଟା ସାଇ ଭିତରେ ଅଛି, ବଢ଼ିଆ। ଏଇଟା ସାଇର ଉପରେ ଉପରେ ସାଇଟା, ତ ସତସଙ୍ଗ ଘରକୁ ଟିକେ ଯିବା, ଦେଖିକି ଆସିବା। ସେ ପୁରା ଏଇଟା ଅଙ୍ଗନବାଡ଼ି ବାଘମାରୀର, ଦେଖନ୍ତୁ ବାଘମାରୀ ସତସଙ୍ଗ ଘରକୁ ଟିକେ ଯିବା। ସେଠି ଛୋଟିଆ ମନ୍ଦିରଟେ ଅଛି, ଏଇଠି ମାନେ ରବିବାର ରବିବାର ଦିନ ଏଠି ସତସଙ୍ଗ ଗୀତ ପାଠ ହୁଏ। ସେ ବାହାନ ମର ହେଇଛି, ବହୁତ ସୁନ୍ଦର ଜାଗାଟି ସେଠି ପ୍ରଧାନିକ ମାଆଙ୍କର ଗୋଟେ ସାଇଟ୍। ଏ ସାଇ ଦେଇ ଗଲେ ଆମେ, ଏଇଟା ଗୋଟେ ସାଇ ନା, ଏଇଟା ଏଇଟା ନା, ଏଇଟା ଗୋଟେ ସାଇଟା, ଏଇଟା ଗୋଟେ ସବୁ, ଏଇଟା ସବୁ ସୁବିଧା, ଦୋକାନ ବଜାର ମାର୍କେଟ ସବୁ ସୁବିଧା। ତ ବାଘମାରୀ ସାଇଟା ବୁଲିଦେଲୁ, ବହୁତ ଖରା ହେଉଛି କାରଣ ବୁଲି ହେଉନି, ତଥାପି କଷ୍ଟରେ ବୁଲିଲୁ ଯେହେତୁ ଆସୁଛୁ। ଆଉ କେବେ ଟାଇମ୍ ମିଳିବ କି ନାହିଁ, ମାନେ ବହୁତ ବଡ଼ ଗାଁଟା, ଛଅ ସାତଟା ସାଇ ହେବ କଥା, ଆଉ ସବୁ ସାଇ ତ ବୁଲି ପାରିବୁନି। ଆପଣମାନଙ୍କୁ ଟିକେ ଟିକେ ଦୃଶ୍ୟ ଦେଖେଇଲି ସାଇର ଦୃଶ୍ୟ, ତ ଯିବା ଏମିତି ଦେଖିବା। ବାହାଘର ତ ସରିଲାଣି ଆଉ ଖାଇବି ସାରିଲୁଣି, ତ ଆଉ ଟିକେ ପରେ ଚାଲୁ ଘରକୁ। ବୁଲି ବୁଲି ଥକିଗଲୁ ତ ଆସିକି ବସିଲୁ, କାରଣ ମାନେ ଯେଉଁ ପ୍ରକାର ରେଟ୍ରେ ଖରା ହେଉଛି ନା, ତ ପ୍ରବଳ ଅସହ୍ୟ, ତ ବସିଛୁ। ଆମେ ବାଘମାରୀ ଭୋଜିକୁ ଯାଇକି ପଳାଇ ଆସିଲୁ, ତ ଏମିତି ସବୁବେଳେ ମୋ ଭିଡ଼ିଓକୁ ଦେଖନ୍ତୁ। ତ ବର୍ତ୍ତମାନ ଆମେ ଯାଉଛୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ନିଶ୍ଚୟ କରନ୍ତୁ, ଆଉ ଆଗକୁ ନୂଆ ନୂଆ ଏମିତି ଭିଡ଼ିଓ ଆଣିବି, ତ ଆପଣମାନେ ଯେମିତି ବି ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ। ଚାଲନ୍ତୁ ଆଉ ଗୋଟେ ଦିନ ଆଉ ଗୋଟେ ନେକ୍ସଟ୍ କରନ୍ତୁ।